ଆଜି ତିନି ନୂଆ ଅତିଥିଙ୍କୁ ସ୍ୱାଗତ କରିଛି ନନ୍ଦନକାନନ। ରେୱା ସିଂହ ତିନିଟି ଛୁଆକୁ ଜନ୍ମ ଦେଇଛି, ତେବେ ତିନିଟି ଯାକ ସିଂହ ଛୁଆ ଅଣ୍ଡିରା ଥିବା ସୂଚନା ମିଳିଛି। ଜନ୍ମ ଦେବା ପରେ ମା ସିଂହ ରେୱା ତିନି ଛୁଆଙ୍କୁ ସେଠାରେ ଛାଡ଼ି ଦେଇଛି। ସିଂହ ତିନି ଛୁଆଙ୍କ ଯତ୍ନ ନେଉନଥିବାରୁ ସେମାନଙ୍କୁ ପ୍ରାଣୀ ହସ୍ପିଟାଲର ଆଇସିୟୁରେ ରଖାଯାଇଛି। ତେବେ ନନ୍ଦନକାନନ କର୍ତ୍ତୃପକ୍ଷ ଏହି ତିନିଟି ଛୁଆଙ୍କ ଯତ୍ନ ନେଉଛନ୍ତି। କହିବାକୁ ଗଲେ ଦ୍ୱିତୀୟ ଥର ପାଇଁ ମା ହୋଇଛି ସିଂହ ରେୱା। ରବିବାର ସିଂହ ରେୱା ତିନିଟି ଶାବକକୁ ଜନ୍ମ ଦେଇଛି। ପ୍ରଥମ ଶାବକ ସକାଳ 7ଟା ସମୟରେ ଜନ୍ମ ଦେଇଥିବା ବେଳେ ଅଧଘଣ୍ଟା ପରେ ଦ୍ୱିତୀୟ ଶାବକ ଜନ୍ମ ନେଇଥିଲା। ଏହାପରେ 3:50ରେ ଆଉ ଏକ ଶାବକକୁ ଜନ୍ମ ଦେଇଥିଲା ସିଂହ ରେୱା। ତେବେ ସମସ୍ତ ଶାବକ ଅଣ୍ଡିରା ବୋଲି ପ୍ରାଥମିକ ସ୍ତରରୁ ଜଣାପଡ଼ିଛି। ଏହି ତିନି ଶାବକକୁ ମିଶାଇ ନନ୍ଦନକାନନରେ ସିଂହ ସଂଖ୍ୟା 26ରେ ପହଞ୍ଚି। ବନ୍ୟପ୍ରାଣୀ PCCF ସୁଶାନ୍ତ ନନ୍ଦ ତିନି ସିଂହ ଛୁଆଙ୍କ ଭିଡିଓ ଓ ଫଟୋ ପୋଷ୍ଟ କରିବା ସହ ତିନି ଜଣଙ୍କୁ ଅମର ଆକବର ଆନ୍ଥୋନି ବୋଲି ସମ୍ବୋଧନ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।